ଜୁହାର ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଆଉ ସ୍ୱାଗତ କରୁଛେ ମୁଇଁ ଆମର୍ ଚ୍ୟାନେଲ୍କେ। ଆଉ ଇଟା ଆଜି କିନି ସକାଲୁ ସକାଲୁ ମୁଇଁ ପୂଜା କରି ସାରିନୁ ଆର୍ ରହିବା। ଆଉ ଆମର ସ୍ୱାତି ସୁତି ତ ଆସିଛନ୍, ଆପଣମାନେ ଜାଣିଥିବେ ଆଗର ଭିଡ଼ିଓରେ। ଆଉ ଆଜି ତାଙ୍କର ଅଛି ଆମର ମେଡ଼ିକାଲର ଏଣ୍ଟ୍ରାନ୍ସ, ତ ମୁଇଁ ଇଟା ପୂଜା କରିଯାଇଥିଲି। ଆର୍ ବଡ଼ଟେ ଦୀପର ଥି ଇଟା ଘି ଦେଇକିରି ମୁଇଁ ଦୀପ ଜାଲିଛେ, ତାଙ୍କର ପରୀକ୍ଷା ସରବାର୍ ତ କି ଦୀପଟା ଜଳୁଥିବା ବୋଲି ଭାବିଲି। ଆଉ ହେନ୍ତା ଲାଗ୍ସି, ଏନ୍ତା ପରୀକ୍ଷା ହଉ କି ଜାଣା ହଉ, ଟିକେ ଦୀପ ଦୁପାଟି ଜାଲ୍ବାର୍ କେ ପୂଜା ଟିକେ କରିବାର୍ କେ। ଆଉ ଏଇଟା ସେଦିନର ଭିଡ଼ିଓ ଯେନ୍ ତାପ୍ନେ ଆଇଲେ, ସେଦିନଟା ମୁଇଁ ନା ଦେଇନ, ତ ଦୁଇ ଦିନଟେ ଭିଡ଼ିଓ ତ ମୁଇଁ ଦେଇ ନା ପାରିଲି, କାଁ କର୍ମି, ଏନ୍ତା ମୋର ଅସୁବିଧା ହେଲା ଯେ। ତ ଏଇଟା ଦେଖୁନ୍, ସକାଳୁ ଏଇଟା ଅନାର ଅନାର ହେଇଥିଲା। ଆଉ ଏମାନଙ୍କର ଟ୍ରେନ୍ ଲେଟ୍ କଲାବେଳେ ଏମାନେ ସମ୍ବଲପୁରକେ ପୁରା 4:30 ପହଞ୍ଚିବାର କଥା, 5 ବଜେ ପହଞ୍ଚିଲେ। ଆଉ ଏଇଟା ମୁଇଁ ସକାଳୁ ରାତି ଯାକି ଝୁମରା ନେ ଲାଗ୍ଲା। ଆଉ ଉଠିକରି ଏଇଟା ମୁଇଁ କେତେବେଳେ ଆଇବେ ବୋଲି ଦେଖୁଥିଲୁ। ଆଉ ଏଇଟା ଫେର ଆସିଲେ ବେଲେ ଏଇଟା ଦେଖୁନ୍, ଏଇଟା ଅନ୍ଧାର ହେଇଛେ ସବୁ, ଆଉ ଏଇଟା ଖୋଲି ଯାଉଛେ, ଆଉ ଏଇଟା ଆମର ସବୁ ପଡ଼ିଛେ। ଏମିତି କରି ଗାଡ଼ି ଗୁଡ଼ା ଢୁକେଇ ନେଇଛନ୍ ବୋଲେ ଏବେ ବାଟ ନେଇ ହେବାର, ତ ଖିଡ଼କି ବିଡ଼କି ଦେଇକରି ଶୋଇଥିଲୁ। ଆଉ ରାତି ଏକଲା କେମିତି ଶୁଇମୁ ବୋଇଲୁ, ଆଉ ରୋଡ଼ ଉପରେ ଘର ଅଛେ, ଟିକେ ରାତି ମୋତେ ଡର ଲାଗ୍ସି ବୋଲେ ଆମର ଶୁଭମର ମା ଆଇଥିଲେ, ରାତି ଏକ ସାରି ଶୋଇଲୁ। ରାତି କେମିତି ଶୋଇଥୁ କି ଏମିତି କଥା କଥି ହେଇକରି ସକାଳ ପାଇଗଲା। ତ ଦେଖୁନ୍, ଏଇଟା ମୁଇଁ ଖିଡ଼କି ଖୋଲିନ, ତ ଏମାନେ ନା ପହଞ୍ଚିଥାଇନ, ଗୋଡ଼ ଭଗା ହେଲୁ ନ ବୋଲିକି ଏଇଟା କହୁଥିଲେ। ଆଉ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣମାନେ ସମସ୍ତେ ମୋର ସବସ୍କ୍ରାଇବର୍ ମାନେ ଯେନ୍ ମାନେ ଅଛ, ପ୍ଲିଜ୍ ଆମର ଛୁଆମାନଙ୍କର ଲାଗି ସମସ୍ତେ ଭଗବାନଙ୍କୁ ଡାକେ, ତାପରେ ପରୀକ୍ଷା ଥି ସେମାନେ ଭଲ୍ କରୁନ୍, ଆଉ ଭଲ୍ କରି ପରୀକ୍ଷା ନ ଲେଖୁନ୍, ଭଲ୍ କରି ଦଉନ୍। ତ ଯାଇଛନ୍ ଆଜି ପରୀକ୍ଷା ଦେଇ, ଆଉ ପରୀକ୍ଷା ଦୁଇ ଜଣଙ୍କଟା ଅଲଗା ଅଲଗା ସେ ସ୍କୁଲ୍ ପଡ଼ିଯାଇଛେ, ଜଣଙ୍କଟା ସେଣ୍ଟ୍ରାଲ୍ ସ୍କୁଲ୍ ପଡ଼ିଯାଇଛେ ବରଗଡ଼ର, ଆଉ ଜଣଙ୍କଟା ରୋଟାରୀ ପବ୍ଲିକ୍ ସ୍କୁଲ୍ ବରଗଡ଼ ପଡ଼ିଯାଇଛେ। ତ ପାଖେ ପାଖେ ହେଲେ ବି ଗୋଟେନୁ ଯଦି ପଡ଼ିଥିତା ବେଲେ ଟିକେ ଭଲ୍ ଲାଗିଥିତା ଦୁଇ ଜଣକୁ, ଆଉ ନା ପଲା ତ କାଁ କର୍ମା, ଭଲ୍ କରି ପରୀକ୍ଷା ଦେଇକରି ଆସୁନ୍। ଆଉ ଏଇଟା ଦେଖୁନ୍ ପହଞ୍ଚିଲେ, ତ ପହଞ୍ଚିକରି ଏଇଟା ତାଙ୍କରଟା ଗୋଡ଼ ହାତ ଧୁଇ ଧୁଆ କରି ଆସିଲେ, ଆଉ ଏଇଟା ସବୁ ବାହାର କରୁଛନ୍, ବ୍ୟାଗ୍ ଥି କାଣା କାଣା ରଖିଥିଲେ, କାଣା ଆଇଞ୍ଚ କାଣା ବୋଲି ବାବୁ ପଚାରୁଛେ ସୋଭିତ। ଆଉ ଏଇଟା ଏନ୍ତା ବଇଛନ୍, ଆଉ ମୁଇଁ କିନି ସେନୁ ତ କିଛି ହେନ୍ତା ଇଟିଲି ଉଠିଲା ନା ଦେଉଥେ ନାସ୍ତା ବେଲେ କାଣା ଖାଇବେ ବୋଲି, ଆଉ ଇଟିଲି କର୍ମି ବୋଲିକରି ସବୁ ରେଡ଼ି କରି ରଖିଥିଲି। ସବୁ ଜିନିଷ୍ ଦେଉଛନ୍ ଗୋ ମା, ଆଉ ଇଟିଲି ନା ଦେବାର ବୋଲିକରି କହିଲେ ବେଲେ ମୁଇଁ ଇଟା ଇଟିଲି ବସେଇ ନିଛେ ଦେଖୁନ୍। ତ ଇଟା ଇଟିଲି ମୋର ହେଇଗଲାନ, ଇଟା ପରଦିନର ଭିଡ଼ିଓ ଏ, ଆପଣମାନେ ନା ଭାବେ ଏଇଟା ବାସି ଭିଡ଼ିଓ ବୋଲିକରି, ତ ମୁଇଁ ଦେଇନେଇଛେ ଆଜିକା ଆଜିରଟା ଆଉ ପରଦିନଟା ମିଶେ ମୂଷା କରି। ଆଉ ଦେଖୁନ୍ ମୋର ଇଟିଲି, ଆଉ ଛତି ଗୁଡ଼ାଦ ବି ଆମର ଫୁଟିଥିଲା, ଅଧା ବିକି ନେଲୁ, ଆଉ ଅଧା ଫେର ରାନ୍ଧବାର ଲାଗି ମୁଇଁ ରଖିଛେ। ସେନୁ ଛତି ଦେଉଥିଲେ, ଫିର୍ ବି ଘରେ ରାନ୍ଧି ବୋଇଲେ ସେ ଆମର ସେ ପ୍ୟାକେଟ୍ ଛତି, ଆଉ ଏନ୍ତା ଦେଶୀଟା ନେଇ। ତ ଏଇଟା ତିନି ଭାଇ ଭଉଣୀ ଖାଉଛନ୍ ଆମର ଇଟିଲି, ଆଉ ବାବୁ ସ୍ୱାତି ଶ୍ରୁତି ତିନି ଜଣ ଖାଉଛନ୍। ଆଉ ବହୁତ ଦିନ ବାବୁ ବି ତାକୁ ମିସ୍ କରୁଥିଲା, କେବେ ଏବେ କେବେ ଗୁରୁବାର ଦିନ ହେତା ହେତା ବୋଲୁଥିଲି ଆର୍ କହୁଥିଲି, ଶୁକ୍ରବାର ଦିନ ହେତା ହେତା ବୋଲୁଥିଲି ଆର୍ କହୁଥିଲି ବୋଲିକିରି ବୋଲିଥାଏ ବାବୁ। ତ ଆସିଲେ କି ଦେଖ୍ଲା, ଔଷଧ ହେଲା, ମୋତେ ବି ଟିକେ ଭଲ୍ ଲାଗ୍ଲା। ଆଉ ରାତି ଯାକେ ଶୋଇ ନେଇ ଯାଇଛି, ଗୋଡ଼ ହାତ ବହୁତ ଦୁଃଖଉଛି। ଆର୍ ଆମେ ଫେର୍ ଗଲୁ ବୁଲ୍ଲା ମୋର ଅଣ୍ଟାର ଲାଗି, ଆଉ ଏଇଟା ଘୁଚ୍ଲା ବେଲେ ପ୍ଲାନେଟୋରିୟମ୍ନୁ ବହୁତ ଲୋକ ଥିଲେ, ଛୁଆମାନେ ଥିଲେ, ଛୁଆମାନଙ୍କୁ ବୁଲଉଥିଲେ, ତ ମୁଇଁ ଭିଡ଼ିଓ ଟିକେ କରିପକାସି ବୋଲି ଆଉ ଏଇଟା ମୁଇଁ ଭିଡ଼ିଓ କରିଛେ। ଆଉ ବାଟେ ଆଇଲା ବେଲେ କି ପକୁଡ଼ି ଆଣିଲୁ, ଗୋଟେ ପ୍ରକାର ପକୁଡ଼ି ଭଲ ଲାଗ୍ସି ବୋଲି ଶ୍ରୁତି କହିଲା। ଆଉ ହେ ଆଡ଼େ କିନି ଖାଲି ଏନ୍ତା ବରା ଦହି ବରା ହେନ୍ତା ଦେସନ୍ ଭୁବନେଶ୍ୱର କଟକ ସାଇଡ଼୍ରେ, ତ ଆପଣମାନେ ଜାଣିଥିବେ। ତ ଛୁଆମାନେ ହେନ୍ତା ଖାଉଥିଲେ, ଆଉ ଏନ୍ତା ଜିନିଷ୍ ମାନେ ମୁଇଁ ଘରେ କର୍ମି ବୋଲିଥିଲି, ତ ନା କରି ଆଉ ଯାଇଥିଲୁ ବୋଲେ ବାଟେ ଦେଖିଲି ବେଲେ ଘିନି ଆଣିଲି। ଆଉ ଏଇଟା ଫେର ରାତି ରୁଟି କଲି ଆସିଲି, ଆଉ ସାଙ୍ଗେ ସାଙ୍ଗ 7:30 ହେଇଯାଇଥିଲା ନ, ତ ଶ୍ରୁତିଟା ସେକୁଥିଲା ପଟେ ଦୁଇପଟ, ଆଉ ମୁଇଁ ଫେର କଲି, ତ ହେନ୍ତା ହେସି। ଆଉ ଦେଖୁନ୍, ଆଉ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ଯେମିତି କରବ। ଆଉ ଆମର ଗାଁରୁ ଗୋଟେ ବ୍ରାହ୍ମଣ ଘରର ଗୋଟେ ବାବୁର ବଡ଼ୁ ଅଛେ, ତ ସେମାନଙ୍କର ଘରକେ ଯାଇଥିଲି ମୁଇଁ। ଆଉ ଏଇଟା ଆଜିକର ସକାଳେ ସ୍ୱାତି ଶ୍ରୁତି ରେଡ଼ି ହେଲେନ ତାଙ୍କର ପରୀକ୍ଷା ଦେଇଯିବାର ଲାଗି, ଆଉ ଇହାଦେ ବସିଛେ 9:30 ହେଇଗଲାନ, ତ ଏମାନେ ଘରୁ ଜଲ୍ଦି ଯିବେ। ଆଉ ମୁଇଁ ତାଙ୍କର ଲାଗି ଭାତ ଆଉ ଡାଲମା କହିନେଇଛେ, ଆଉ ବାବୁ ଆଉ ମୁଇଁ ତ ତାଙ୍କର ବରୁ ଘରକେ ଭୋଜି ଖାଇଯିମୁ, ତ ବରୁର ବି ମୁଇଁ ଯଦି ଭିଡ଼ିଓ କରିପାରମି ବୋଲେ ଆପଣମାନଙ୍କୁ ଦେଖାମି। ଆଉ କାଲି ବି ଖାଇ ସେମାନେ ସବୁଦିନ ଖାଇଯିବାର ଲାଗି କହୁଛନ୍ତି, 3 ଦିନ ହେଲାଣ, ତ ହେନ୍ତି କରି ଜଣେ କହିଲେ ତ ଖାଇ ଯାଇନା ହୁଏ ବୋଲେ ମୁଇଁ ଏଇଟା ଆଣିନେଇଛେ, ଏମାନଙ୍କର ଲାଗି ମାନେ ଖାଇକରି ଯିବେ। ଆଉ ଫେର କାଲି ରାତି ତା ବାପା ବି ତାଙ୍କର ଯେନ୍ ଖାଇକରି ଆଇଲେ ବେଲେ ବାସି ପଖାଳ ରହିଯାଇଛେ, ବାସି ପଖାଳ ତ ନା ଖାଉ, ଏଇଟା ଗାଁମାନଙ୍କୁ ଦେମି। ଆଉ ପେନ୍ ନେଲାନ ରଖୁଛି ନା ଯୋଡ଼େ ପଡ଼ିଛେ ମାଜମି, ତ ଆପଣମାନେ ସବୁବେଳେ ଖାଲି ହେନ୍ତାଟା ଖାଲି ଦେଖୁଛନ୍ ବୋଲିକିରି ଭାବୁଥିବେ। ଆଉ ଡେଲି ବ୍ଲଗ୍ରେ ଏନ୍ତା ତ ଦେଖାମା ହିଁ ଦେଖାମା, ଆଉ କାଁ କର୍ମା କହୁନ୍। ତ
ଦେଖନ୍ତୁ ଛୁଆମାନେ ପରୀକ୍ଷା ଦେଇ ବାହାରି ଗଲେନ, ତ ଆଜିର ଆଜି ଜଏନ୍ ରଖମା ଆପଣମାନେ, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖାହେମା।